ବୌଦ୍ଧ ଜିଲ୍ଲା ଖରିଫ ଧାନ କ୍ରୟର ଶୁଭାରମ୍ଭ ହୋଇଛି। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ଉପସ୍ଥିତିରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ସିଏସ୍ଓ ଶ୍ରୀନାଥ ହାଁସଦା, କଣ୍ଟାମାଳ ତହସିଲଦାର ଶ୍ୱେତପଦ୍ମା ଯୋଶୀ, ଡିଆର୍ସିଏସ୍ ଫକୀର ବାଗ, ମନମୁଣ୍ଡା ସେବା ସମବାୟ ସମିତି ସଭାପତି ଦାନୀ, କୃଷକ ନେତା ସୂର୍ଯ୍ୟ କୁମାର ମହାପାତ୍ର, ମିଲ୍ ମାଲିକ ସଭାପତି ଅଶୋକ କୁମାର ଅଗ୍ରୱାଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସରକାରଙ୍କ ଧାର୍ଯ୍ୟ ପ୍ରକାରେ କୁଇଣ୍ଟାଲ ପିଛା ବୋନସ୍ ସହ 3100 ଟଙ୍କା ମିଳିବ। ଧାନ କ୍ରୟରେ କେତେକ ଅସୁବିଧା ବଶତଃ ବିଳମ୍ବ ହୋଇଥିବା ଇତ୍ୟାଦି ଅନେକ ବିନ୍ଦୁ ଉପରେ ଅଧିକାରୀଗଣ ଆଲୋକପାତ କରିଥିଲେ। କଟନୀ ଛଟନୀ ଉପରେ ଚାଷୀଙ୍କ ପ୍ରଶ୍ନରେ ଭଲ ଧାନ ଆଣି ଉଚିତ ମୂଲ୍ୟ ନେବାକୁ କୁହାଯାଇଥିଲା। ସେହିପରି ଯେତେ ଏକରରେ ପଞ୍ଜୀକରଣ କରାଯାଇଛି, ଯଥା ଜଳସେଚିତରେ ଏକର ପ୍ରତି 19 କୁଇଣ୍ଟାଲ ଓ ଅଣଜଳସେଚିତ ଜମିରେ ଏକର ପ୍ରତି 13 କୁଇଣ୍ଟାଲ ହିସାବରେ ଟୋକନ ଆସିବ କି ନାହିଁ, ଚାଷୀଙ୍କ ପ୍ରଶ୍ନରେ ସରକାର ଯାହା ଧାର୍ଯ୍ୟ କରିଥିବେ, ସେହି ହିସାବରେ ହିଁ ଆସିବ। ମିଲ୍ ମାଲିକ ଉପରେ ନିର୍ଭର ନ କରି ପ୍ୟାକ୍ସ ଧାନ କ୍ରୟ କରିବ ବୋଲି ଅଧିକାରୀଙ୍କ ତରଫରୁ କୁହାଯାଇଥିଲା। ଓଡ଼ିଶାରେ ବୌଦ୍ଧ ଜିଲ୍ଲାର ଧାନ ସବୁଠୁ ଉନ୍ନତ ମାନର ବୋଲି ଚାଷୀ ନେତା ଶ୍ରୀ ମହାପାତ୍ର କହିଥିଲେ। ଟୋକନ ପ୍ରଦାନରେ ଅବ୍ୟବସ୍ଥା ଦେଖାଦେଇଥିବା, ଅନେକ ଚାଷୀ ଧାନ ବିକ୍ରି ପାଇଁ ଦେଇଥିବା ମାସ ଅନୁଯାୟୀ ଟୋକନ ପାଇନଥିବା ଅଭିଯୋଗ ଉପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ ଚାଷୀଙ୍କ ଧାନ ଯେପରି କ୍ରୟ କରାଯିବ, ସେ ଉପରେ ପ୍ରଶାସନ ତତ୍ପର। ଚାଷୀଙ୍କ ଧାନ ବର୍ଷା କାକରେ ଯେପରି ଖରା ନ ହେବ, ସେ ଉପରେ ଦୃଷ୍ଟି ଦିଆଯିବ। ମଣ୍ଡିରେ ଆଲୋକୀକରଣ, ପିଇବା ପାଣି, ଚାଷୀଙ୍କ ଆଶ୍ରୟସ୍ଥଳୀ ବ୍ୟବସ୍ଥା, ମଣ୍ଡିରୁ ଚୋରି ଯେପରି ନ ହେବ, ସେ ଉପରେ ଧ୍ୟାନ ଦିଆଯିବ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା।